କର୍କଟ ରୋଗରେ ପୀଡ଼ିତ ଟିଙ୍କୁ ସାହୁ ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ରାଉରକେଲା ସହର ଗୋପବନ୍ଧୁ ପଲ୍ଲୀ ଅଞ୍ଚଳର ଟିଙ୍କୁ ସାହୁଙ୍କର ଦୁଃଖ କହିଲେ ନ ସରେ। ପତ୍ନୀ ଓ ତିନି କୁନି ଶିଶୁଙ୍କୁ ନେଇ ଭଡ଼ାଘରେ ମୁଣ୍ଡ ଗୁଣ୍ଡିଛନ୍ତି ପରିବାର। ବହୁ ଦିନରୁ କର୍କଟ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି ଟିଙ୍କୁ, ମାତ୍ର ପାଖରେ ଟଙ୍କା ନଥିବାରୁ ହୋଇପାରୁନି ଚିକିତ୍ସା। ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ ଯାଇ ସଞ୍ଚିତ ଥିବା ଅର୍ଥ ଖର୍ଚ୍ଚ ହୋଇଗଲାଣି, ଚିକିତ୍ସା ପାଇଁ ଆଉ ପାଖରେ ସମ୍ବଳ ନାହିଁ। कभी कभी दर्द देता है, ये लिवर तो वो दवाई खा रहे, जड़ी बूटी का थोड़ा सा आराम है। मेरे एक तो दवाई खा रहे थे, हफ्ता का 8000 रुपया हफ्ता, नहीं सके उसको। खड़गपुर से दवाई ला के खा रहे हैं तो दर्द तो कम है, दर्द नहीं दे रहा है, लेकिन बीमारी नहीं हट रहा है। डॉक्टर तो कहले थोड़े आउ थोड़े चेकअप हेब 6000 टका लगे बोल कि सेटा हेले औषध, से चेकअपटा हेले औषध देबे। ଟିଙ୍କୁଙ୍କ ଶରୀର ଅସୁସ୍ଥ ହେବା ପରେ ପୁରା ପରିବାର ଏବେ କଷ୍ଟରେ କାଟୁଛନ୍ତି ଦିନ। ସ୍ତ୍ରୀ ରେଶ୍ମା ଦେବୀ ପରଘରେ କାମ କରି ଯାହା ପଇସା ରୋଜଗାର କରନ୍ତି ସେଥିରେ ପରିବାର ଚଳେ। ଘରେ ଦୁଇଓଳି ଖାଇବାକୁ ନଥିବା ବେଳେ ଟିଙ୍କୁଙ୍କ ଚିକିତ୍ସା ପାଇଁ ଅର୍ଥ ଆସିବା ପାଖେ ଉଠୁ। ଦୁଃଖର କଥା, ଆଜି ଯାଇ କୌଣସି ବି ଡାକ୍ତରଖାନାରେ ତାର ଉପଯୁକ୍ତ ଚିକିତ୍ସା ହେଇପାରିଲାନି। ତାପରେ ବି ସେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ରହିଛି CMRF, ସେ CMRFରେ ମୋ ଦ୍ୱାରା ସେ କଣ୍ଟାକ୍ଟ କରିକି ଆମେ ମିଶିକିରି ଆମର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଅଛନ୍ତି, ସେଥିରେ ଆମେ କମିଶନର ସାର୍ଙ୍କ ହାତରେ ସେ ଯାଇକି ଦେଇଛୁ। ଲେକିନ୍ ଦୁଃଖର କଥା ଏଇଆ କି 2 ମାସରୁ ଉର୍ଦ୍ଧ୍ୱ ହେଲାଣି, ଆଜି ଯାଇ ସେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ସେ ପାଇପାରୁନାହାନ୍ତି କି ତାଙ୍କର ଉପଯୁକ୍ତ ଚିକିତ୍ସା ଆମ ଏ ଜିଲ୍ଲା ଭିତରେ ହେଇପାରୁନି। ଗୋଟେ ଅସୁବିଧାରେ ଅଛି ଏ ବସ୍ତିରେ, କିଏ ହେଲ୍ପ କରିବ? ଏବେ ଲକଡାଉନରେ କେହି ତ ହେଲ୍ପ କରିପାରିବ ନାହିଁ, ସେ ବି କରିପାରିବ ନାହିଁ। ଏଇ ବସ୍ତିରେ ଅଛି, ଟିକେ ସରକାର ତାକୁ ହେଲ୍ପ କରିବ ବୋଲେ ଆମକୁ ବି ଭଲ ଲାଗିବ। କର୍କଟ ରୋଗାକ୍ରାନ୍ତ ଟିଙ୍କୁଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏହି ଅସହାୟ ପରିବାର ପ୍ରତି ଯଦି ସରକାର ସହାୟତାର ହାତ ବଢ଼ାନ୍ତେ ତେବେ ଟିଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ଏମାନଙ୍କ ଦୁଃଖ କିଛି ମାତ୍ରାରେ ଦୂର ହୋଇପାରନ୍ତା। ତେବେ ଏହି ପରିବାରଙ୍କ ପାଇଁ ସରକାରଙ୍କ ପକ୍ଷରୁ ନିହାତି ଭାବରେ କହିବାକୁ ଗଲେ ସହାୟତା ରାଶି ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ସରକାର, ରାଜ୍ୟ ସରକାର ଏଥିପ୍ରତି କେବେ ଦୃଷ୍ଟି ଆକର୍ଷଣ କରି ଏହି ପରିବାର ପକ୍ଷରୁ ସହାୟତା ରାଶି ପ୍ରଦାନ କରୁଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ଦର୍ଗସ୍ ଡଟ୍ ଇନ୍।